ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟ, ଶ୍ରୀକୃଷ୍ଣଙ୍କର ଦ୍ୱାରକା ଗମନ। ଶୌନକ ପଚାରିଲେ, ଧାର୍ମିକ ଶିରୋମଣି ମହାରାଜ ଯୁଧିଷ୍ଠିର ତ ଭୋଗ ପ୍ରତି ପୂର୍ଣ୍ଣ ବୈରାଗ୍ୟ ଥିଲା, ସେ କିପରି ରାଜ୍ୟ ସଞ୍ଚାଳନରେ ପ୍ରବୃତ୍ତ ହେଲେ? ନିଜର ପୈତୃକ ସମ୍ପତ୍ତି ମାଡ଼ି ବସିଥିବା ଆତତାୟୀମାନଙ୍କୁ ନାଶ କରିଦେବାର ପରେ ସେ ନିଜ ଭାଇମାନଙ୍କ ସହିତ ମିଶି କିପରି ଭାବରେ ରାଜ୍ୟ ଶାସନ କଲେ ଏବଂ କି କି କର୍ମ କଲେ? ସେ ସୂତ କହିଲେ, ଭଗବାନ ଶ୍ରୀହରି ହେଉଛନ୍ତି ସକଳ ସୃଷ୍ଟିର ସମୃଦ୍ଧି ପ୍ରଦାୟକ। ତେଣୁ ପାରସ୍ପରିକ କଳହ ରୂପୀ ଅଗ୍ନିରେ ପଡ଼ି ବିଧ୍ୱଂସ ହୋଇଯାଇଥିବା କୁରୁକୁଳକୁ ପୁଣି ଥରେ ଅଙ୍କୁରିତ କରିଦେଇ ଏବଂ ଯୁଧିଷ୍ଠିରଙ୍କୁ ରାଜସିଂହାସନରେ ବସାଇ ଦେଇ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଲେ। ଭୀଷ୍ମ ପିତାମହଙ୍କର ଏବଂ ଶ୍ରୀକୃଷ୍ଣଙ୍କର ଉପଦେଶ ଶୁଣି ଯୁଧିଷ୍ଠିରଙ୍କ ଅନ୍ତଃକରଣରେ ବିଜ୍ଞାନ ଉଦୟ ହୋଇଗଲା, ତାଙ୍କର ଭ୍ରାନ୍ତି ତୁଟିଗଲା। ଭଗବାନଙ୍କର ଆଶ୍ରୟ ରହି ସେ ସମୁଦ୍ର ପର୍ଯ୍ୟନ୍ତ ବ୍ୟାପିଥିବା ସମଗ୍ର ପୃଥିବୀରେ ଇନ୍ଦ୍ରଙ୍କ ପରି ଶାସନ କଲେ। ଭୀମସେନ ଆଦି ତାଙ୍କର ଭାଇମାନେ ତାଙ୍କର ଆଜ୍ଞା ପୂର୍ଣ୍ଣ ରୂପେ ପାଳନ କରୁଥିଲେ। ତାଙ୍କ ରାଜ୍ୟରେ ଆବଶ୍ୟକତା ଅନୁସାରେ ଯଥେଷ୍ଟ ବର୍ଷା ହେଉଥିଲା, ଭୂମିରେ ଯଥେଷ୍ଟ ପରିମାଣର ଅଭୀଷ୍ଟ ବସ୍ତୁ ଉତ୍ପନ୍ନ ହେଉଥିଲା। ବଡ଼ ବଡ଼ ପନ୍ନା ଥିବା ଦୁଧିଆଳି ଗାଈମାନେ ଆନନ୍ଦର ସହିତ ଦୁଧ ଦେଉଥିଲେ। ନଦୀ, ସମୁଦ୍ର, ପର୍ବତ, ବନସ୍ପତି, ଲତା ଏବଂ କୃଷିକ୍ଷେତ୍ର, ଔଷଧି ଅର୍ଥାତ୍ ଧାନ, ଗହମ ଆଦି ତୃଣମାନେ ପ୍ରଜାମାନଙ୍କୁ ଋତୁ ଅନୁସାରେ ଯଥେଷ୍ଟ ପରିମାଣରେ ଆବଶ୍ୟକ ଦ୍ରବ୍ୟ ପ୍ରଦାନ କରୁଥିଲେ। ଅଜାତ ଶତ୍ରୁ ମହାରାଜ ଯୁଧିଷ୍ଠିରଙ୍କ ରାଜ୍ୟରେ କୌଣସି ପ୍ରାଣୀଙ୍କୁ କେବେ ମଧ୍ୟ ଆଧି, ବ୍ୟାଧି ଅଥବା ଦୈବିକ, ଭୌତିକ ଆଦି କିମ୍ବା ଆତ୍ମିକ କ୍ଲେଶ ହେଉନଥିଲା। ବନ୍ଧୁମାନଙ୍କର ସୁଖ ଦୂର କରିଦେବାର ପାଇଁ, ବନ୍ଧୁମାନଙ୍କର ଶୋକ ଦୂର କରିଦେବାର ନିମନ୍ତେ ଏବଂ ଭଉଣୀ ସୁଭଦ୍ରାଙ୍କର ଆନନ୍ଦ ବର୍ଦ୍ଧନ କରିବାର ନିମନ୍ତେ ଭଗବାନ ଶ୍ରୀକୃଷ୍ଣ କିଛି ମାସ ଧରି ହସ୍ତିନାପୁରରେ ରହିଗଲେ। ଆଉ ଶେଷରେ ସେ ଯେତେବେଳେ ଦ୍ୱାରକା ଯିବାର ପାଇଁ ରାଜା ଯୁଧିଷ୍ଠିରଙ୍କୁ ଅନୁମତି ମାଗିଲେ, ସେତେବେଳେ ପ୍ରଭୁଙ୍କର ବିଚ୍ଛେଦ ସହ୍ୟ କରିବାକୁ ଅସମର୍ଥ ହୋଇଯାଇ ରାଜା ତାଙ୍କୁ ହୃଦୟରେ ଲଗାଇ ସ୍ୱୀକୃତି ଦେଲେ। ତାଙ୍କର ସମବୟସ୍କ ବନ୍ଧୁମାନେ ତାଙ୍କୁ ଆଲିଙ୍ଗନ କଲେ ଏବଂ କନିଷ୍ଠମାନେ ତାଙ୍କୁ ପ୍ରଣାମ କଲେ। ଭଗବାନ ରଥରେ ବସିବା ପୂର୍ବରୁ ସୁଭଦ୍ରା, ଦ୍ରୌପଦୀ, କୁନ୍ତୀ, ଉତ୍ତରା, ଗାନ୍ଧାରୀ, ଧୃତରାଷ୍ଟ୍ର, ଯୁଯୁତ୍ସୁ, କୃପାଚାର୍ଯ୍ୟ, ନକୁଳ, ସହଦେବ, ଭୀମସେନ, ଧୌମ୍ୟ, ସତ୍ୟବତୀ ଆଦି ନାରୀମାନେ ମଧ୍ୟ ମୂର୍ଚ୍ଛିତ ହୋଇ ଯାଇଗଲେ। କେହି ବି ସାଙ୍ଗପାଣି ଶ୍ରୀକୃଷ୍ଣଙ୍କର ବିରହ ସହିପାରିଲେ ନାହିଁ। ସତ୍ସଙ୍ଗ ଦ୍ୱାରା ଦୁଃସଙ୍ଗରୁ ବିମୁକ୍ତ ହୋଇଥିବାର ବିଚାରଶୀଳ ପୁରୁଷ ଯେଉଁ ଭଗବାନଙ୍କର ମଧୁର ଯଶଗୁଣ ଥରେ ମାତ୍ର ଶ୍ରବଣ କରିଦେଲେ ତାହାକୁ ଆଉ ପରିତ୍ୟାଗ କରିପାରେ ନାହିଁ। ପ୍ରତ୍ୟକ୍ଷ ରୂପେ ସେହି ଭଗବାନଙ୍କୁ ଦର୍ଶନ ତଥା ସ୍ପର୍ଶନ କରି, ତାଙ୍କର ସହିତ ଆଳାପ ଆଲୋଚନା କରି, ତାଙ୍କ ସହିତ ଏକତ୍ର ଶୟନ, ଉପବେଶନ, ଭୋଜନ କରି ଯେଉଁମାନଙ୍କର ହୃଦୟ ତାଙ୍କର ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଥିଲା, ସେଇ ପାଣ୍ଡବମାନେ ବା ତାଙ୍କର ବିଚ୍ଛେଦରେ କିପରି ସହିପାରନ୍ତି? ସେମାନଙ୍କର ଚିତ୍ତ କୃଷ୍ଣମୟ ହୋଇଯାଇଥାଏ। ସେମାନେ ସମସ୍ତେ ନିର୍ନିମେଷ ନୟନରେ ଭଗବାନଙ୍କୁ ଚାହିଁ ରହିଥାନ୍ତି। ସ୍ନେହବନ୍ଧନରେ ବାନ୍ଧି ହୋଇଥିବାରୁ ସେମାନେ ସମସ୍ତେ ଆତୁର ଓ ବ୍ୟସ୍ତ ହୋଇ ଭଗବାନଙ୍କର ପଛେ ପଛେ ଚାଲୁଥାନ୍ତି। ଶ୍ରୀକୃଷ୍ଣ ନଅରରୁ ବାହାରିବାର ସମୟରେ ତାଙ୍କର ବନ୍ଧୁପତ୍ନୀମାନଙ୍କର ନୟନ ଉତ୍କଣ୍ଠାବଶତଃ ଅଶ୍ରୁ ଛଳ ଛଳ ହୋଇଗଲା। କିନ୍ତୁ ଯାତ୍ରା ଯେତେବେଳେ ଆରମ୍ଭ ସମୟରେ ଅଶ୍ରୁ ଝରାଇବା ଅଶୁଭକର ହେବ ବୋଲି ଭୟ କରି ସେମାନେ ବଡ଼ କଷ୍ଟରେ ଅଶ୍ରୁକୁ ସମ୍ଭାଳି ରଖିଲେ। ଭଗବାନଙ୍କର ପ୍ରସ୍ଥାନ ସମୟରେ ମୃଦଙ୍ଗ, ଶଙ୍ଖ, ଭେରୀ, ତୁରୀ, ବୀଣା, ଢୋଳ, ସିଂହା, ନାଗରା, ଘଣ୍ଟ, ଦୁନ୍ଦୁବି ଆଦି ବାଦ୍ୟ ବାଜିବାକୁ ଲାଗିଲା। ଭଗବାନଙ୍କୁ ଦର୍ଶନ କରିବାର ଆଶାରେ କୁରୁବଂଶର ନାରୀମାନେ ଅଟ୍ଟାଳିକା ଉପରେ ଚଢ଼ିଗଲେ ଏବଂ ପ୍ରେମ, ଲଜ୍ଜା, ମୃଦୁହାସଯୁକ୍ତ ନୟନରେ ଭଗବାନଙ୍କୁ ଚାହିଁ ଚାହିଁ ତାଙ୍କ ଉପରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ସେହି ସମୟରେ ଭଗବାନଙ୍କର ପ୍ରିୟ ସଖା କୁଞ୍ଚିତ କେଶ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଶିର ଉପରେ ମୋତିର ଝାଳର ଲାଗିଥିବା ଶ୍ୱେତଛତ୍ର ଟେକି ଧରିଲେ। ସେହି ଛତ୍ରର ଦଣ୍ଡ ରତ୍ନରେ ନିର୍ମିତ ହୋଇଥିଲା। ଉଦ୍ଧବ ସାତ୍ୟକୀ ଶ୍ରୀକୃଷ୍ଣଙ୍କର ଦୁଇ ପାର୍ଶ୍ୱରେ ରହି ସୁନ୍ଦର ଚାମର ଢାଳିଲେ। ବାଟରେ ଚତୁର୍ଦିଗରୁ ଭଗବାନଙ୍କର ଉପରେ ପୁଷ୍ପବୃଷ୍ଟି ହେଉଥାଏ। ସେହି ଦୃଶ୍ୟ ବଡ଼ ମନୋହର ହୋଇଥାଏ। ବିଭିନ୍ନ ସ୍ଥାନରେ ବ୍ରାହ୍ମଣମାନେ ଶ୍ରୀକୃଷ୍ଣଙ୍କୁ କରୁଥିବା ଆଶୀର୍ବାଦ ବାଣୀ ଶୁଭୁଥାଏ। ସେହି ଆଶୀର୍ବାଦ ବାଣୀ ବାସ୍ତବରେ ସଗୁଣ ଭଗବାନଙ୍କର ଅନୁରୂପ ହୋଇଥିଲା। କାରଣ ସଗୁଣ ଭଗବାନଙ୍କ ଠାରେ ସବୁକିଛି ଚଳିବ, କିନ୍ତୁ ତାହା ନିର୍ଗୁଣ ଭଗବାନଙ୍କର ଅନୁରୂପ ହୋଇନଥିଲା। କାରଣ ତାଙ୍କଠାରେ କୌଣସି ପ୍ରାକୃତ ଗୁଣର ଅବକାଶ ନାହିଁ। ହସ୍ତିନାପୁର କୁଳିନା ରମଣୀମାନଙ୍କର ଚିତ୍ତ ତ ଭଗବାନ ଶ୍ରୀକୃଷ୍ଣଙ୍କର ଠାରେ ଲାଗି ରହିଥିଲା। ସେମାନେ ନିଜ ନିଜ ମଧ୍ୟରେ ଯାହା କୁହାକୁହି ହେଉଥିଲେ ତାହା ସମସ୍ତଙ୍କର ମନ ଓ କର୍ଣ୍ଣଙ୍କୁ ଆକୃଷ୍ଟ କରି ନେଉଥିଲା। ସେମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଉଥିଲେ, ଏ ହେଉଛନ୍ତି ସେଇ ପରମ ପୁରୁଷ ଯିଏକି ପ୍ରଳୟ କାଳରେ ମଧ୍ୟ ନିଜର ଅଦ୍ୱିତୀୟ, ନିର୍ବିଶେଷ, ନିର୍ଗୁଣ ରୂପରେ ଅବସ୍ଥିତ ରହନ୍ତି। ତ ସେତେବେଳେ ଏହି ସୃଷ୍ଟିର ମୂଳ ତ୍ରିଗୁଣ ମଧ୍ୟ ରହେ ନାହିଁ। ଜୀବମାନେ ଏହି ଜଗଦାତ୍ମା ଈଶ୍ୱରଙ୍କ ଦ୍ୱାରା ଏହି ଜଗଦାତ୍ମା ଈଶ୍ୱରଙ୍କର ଠାରେ ଲୀନ ହୋଇଯାଇଥାନ୍ତି। ମହତତ୍ତ୍ୱାଦି ସମସ୍ତ ଶକ୍ତି ସେମାନଙ୍କର କାରଣ ଅବ୍ୟକ୍ତରେ ଶୟନ କରନ୍ତି। ଏହି ନିଜର କାଳ ରୂପ ଶକ୍ତିକୁ ପ୍ରେରିତ କରି ନିଜର ହିଁ ଅଂଶଭୂତ ଜୀବମାନଙ୍କୁ ଏବଂ ସେମାନଙ୍କୁ ମୋହିତ କରୁଥିବା ମାୟାକୁ ପ୍ରକଟ କରନ୍ତି। ଯାହାର କୌଣସି ନାମ ରୂପ ନାହିଁ, ତାକୁ ନାନା ରୂପ ଦେଇ ସୃଷ୍ଟି ନିର୍ମାଣ କରୁଥିବା ପ୍ରକୃତିକୁ ସ୍ୱୟଂ ଅନୁସରଣ କରନ୍ତି। ନିଜ ସଂକଳ୍ପ ଦ୍ୱାରା ଜାଗତିକ ବ୍ୟବହାର ନିମନ୍ତେ ବିଭିନ୍ନ ଶାସ୍ତ୍ର ରଚନା କରନ୍ତି। ଏ ହେଉଛନ୍ତି ସେଇ ପରମ ବ୍ରହ୍ମ ପରମାତ୍ମା, ଯାହାଙ୍କ ସାକ୍ଷାତକାର କରିବାର ନିମନ୍ତେ ଯୋଗୀଜନ ସକଳ ଇନ୍ଦ୍ରିୟକୁ ବଶ କରି ପ୍ରାଣାୟାମ ଦ୍ୱାରା ପ୍ରାଣକୁ ସଂଯତ କରି ସାଧନା କରନ୍ତି। କିନ୍ତୁ ସାଧକ ଶୁଦ୍ଧ ଅନ୍ତଃକରଣରେ ପ୍ରଗାଢ଼ ଭକ୍ତି ଜାଗ୍ରତ ହେଲେ ହିଁ, ଅନ୍ତଃକରଣ ସତ୍ୱମୟ ହେଲେ ହିଁ ତାହାଙ୍କ କୃପାରୁ ତାହାଙ୍କର ସାକ୍ଷାତ ମିଳେ। ହେ ସଖୀ, ବ୍ୟାସାଦି ଋଷିମାନେ ଏହି ପୁରାଣ ପୁରୁଷ ପୁରୁଷୋତ୍ତମଙ୍କ ଲୀଳା କଥା ହିଁ ବେଦ ତଥା ଅନ୍ୟାନ୍ୟ ଗୋପନୀୟ ଶାସ୍ତ୍ରମାନଙ୍କରେ ଗାନ କରନ୍ତି। ଏ ହେଉଛନ୍ତି ସେଇ ଅଦ୍ୱିତୀୟ ଈଶ୍ୱର, ଯିଏକି ଲୀଳାଛଳରେ ହିଁ ଜଗତ ସୃଷ୍ଟି ପାଳନ ସଂହାରଣ କରନ୍ତି। ସବୁ କରି ମଧ୍ୟ ଏ କୌଣସିରେ ଆସକ୍ତ ନୁହନ୍ତି। ଯେତେବେଳେ ତାମସ ବୁଦ୍ଧିର ରାଜାମାନେ ଅଧର୍ମ ମାର୍ଗରେ ଜୀବନଯାପନ କରନ୍ତି, ସେତେବେଳେ ଏହି ଶ୍ରୀକୃଷ୍ଣ ହିଁ ସତ୍ୱଗୁଣ ଗ୍ରହଣ କରି ଐଶ୍ୱର୍ଯ୍ୟ, ସତ୍ୟ, ଋତ, ଦୟା ଓ ଯଶ ପ୍ରକଟନ ପୂର୍ବକ ଜଗତର ମଙ୍ଗଳ ନିମନ୍ତେ ଯୁଗେ ଯୁଗେ ଅବତାର ଧାରଣ କରନ୍ତି। ଯଦୁବଂଶ ହେଉଛି ସତରେ ଧନ୍ୟ। ଲକ୍ଷ୍ମୀପତି ପୁରୁଷୋତ୍ତମ ଶ୍ରୀକୃଷ୍ଣ ସେହି ବଂଶରେ ଜନ୍ମଗ୍ରହଣ କରି ତାହାଙ୍କୁ ସମ୍ମାନିତ କରିଛନ୍ତି। ପବିତ୍ର ମଧୁବନ ଅର୍ଥାତ୍ ବ୍ରଜମଣ୍ଡଳ ଅତ୍ୟନ୍ତ ଧନ୍ୟ, କାରଣ ଏହି ଶ୍ରୀକୃଷ୍ଣ ଆପଣା ଶୈଶବ ଓ କୈଶୋର ଅବସ୍ଥାରେ ନାଚି ଖେଳି ତାହାକୁ ସୁଶୋଭିତ କରିଛନ୍ତି। ବଡ଼ ଆନନ୍ଦର କଥା, କୁଶସ୍ଥଳୀ ଦ୍ୱାରକା ସ୍ୱର୍ଗର ଯଶକୁ ମଧ୍ୟ ପରାସ୍ତ କରିଦେଇ ପୃଥିବୀର ସର୍ବତ୍ର ଯଶ ବଢ଼ାଇ ଦେଇଛି। ସେପରି ବା ନ କରନ୍ତା କିପରି? ସେଠାକାର ପ୍ରଜାମାନେ ପରା ତାଙ୍କର ସ୍ୱାମୀ ଶ୍ରୀକୃଷ୍ଣଙ୍କ ଅନୁଗ୍ରହପୂର୍ଣ୍ଣ ସୀତାବଲୋକନକୁ ପ୍ରତ୍ୟହ ଦର୍ଶନ କରି ଆନନ୍ଦ ପାଉଛନ୍ତି। ସଖୀ, ଇଏ ଯେଉଁ ସ୍ତ୍ରୀମାନଙ୍କର ପାଣି ଗ୍ରହଣ କରିଛନ୍ତି, ସେମାନେ ଅର୍ଥାତ୍ ପୂର୍ବଜନ୍ମରେ ନିଶ୍ଚୟ ବ୍ରତ, ସ୍ନାନ, ହୋମ ଆଜି ପରମାତ୍ମାଙ୍କ ଆରାଧନା କରିଥିଲେ। କାରଣ ଯେଉଁ ଅଧର ସୁଧାକୁ ସ୍ମରଣ କରିବାର ମାତ୍ରେ ବ୍ରଜବାଳାମାନେ ଆନନ୍ଦରେ ମୂର୍ଚ୍ଛିତା ହୋଇଯାଉଥିଲେ, ଏହାଙ୍କର ପତ୍ନୀମାନେ ପରା ସେହି ଅଧରା ସୁଧା ବାରମ୍ବାର ପାନ କରୁଛନ୍ତି। ଏହି ଶ୍ରୀକୃଷ୍ଣ ରୁକ୍ମିଣୀ ସ୍ୱୟଂବରରେ ଶିଶୁପାଳ ଆଦି ଗର୍ବୀ ରାଜାମାନଙ୍କର ମାନ ମର୍ଦ୍ଦନ କରିଥିଲେ। ଏହାଙ୍କର ରୁକ୍ମିଣୀ ଆଦି ଅଷ୍ଟପାଟ ରାଣୀ ହେଉଛନ୍ତି ପ୍ରଦ୍ୟୁମ୍ନ, ସାମ୍ନ, ଶାମ୍ବ ଆଦି ବୀରମାନେ ହେଉଛନ୍ତି ସେମାନଙ୍କର ପୁଅ। ପୁଣି ଭୌମାସୁରକୁ ମାରି ସଙ୍ଗରେ ନେଇ ଆସିଥିବା ହଜାର ହଜାର ପତ୍ନୀ ମଧ୍ୟ ଏହାଙ୍କର ଅଟନ୍ତି। ରାଣୀମାନେ ଧନ୍ୟ, କାରଣ ଯେଉଁ ନାରୀ ଜନ୍ମରେ ପବିତ୍ରତା, ସ୍ୱତନ୍ତ୍ରତା ନାହିଁ, ସେମାନେ ସେଭଳି ନାରୀ ଜନ୍ମକୁ ପବିତ୍ର ଏବଂ ଉଜ୍ଜଳ କରିଦେଇଛନ୍ତି। ଯେଉଁମାନଙ୍କର ସ୍ୱାମୀ ହେଉଛନ୍ତି ସାକ୍ଷାତ କମଳ ନୟନ ଶ୍ରୀକୃଷ୍ଣ, ସେମାନଙ୍କର ମହିମା କିଏ ବା ବର୍ଣ୍ଣନା କରିପାରିବ? ସେମାନଙ୍କର ସ୍ୱାମୀ ନାନା ପ୍ରକାର ପ୍ରିୟ କର୍ମ କରି ପାରିଜାତ ଆଦି ପ୍ରିୟ ବସ୍ତୁ ଉପହାର ଦେଇ ସେମାନଙ୍କର ପ୍ରେମ ଆନନ୍ଦ ଅଭିବୃଦ୍ଧି କରିଥାନ୍ତି। କେବେ କ୍ଷଣଟିଏ ମଧ୍ୟ ସେମାନଙ୍କୁ ଛାଡ଼ି ଅନ୍ୟତ୍ର ଯାଆନ୍ତି ନାହିଁ। ହସ୍ତିନାପୁରର କୁଳାଙ୍ଗନାମାନେ ଏପରି କଥୋପକଥନ କରୁଥିବାର ବେଳେ ଭଗବାନ ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସି ପ୍ରେମପୂର୍ଣ୍ଣ ନୟନରେ ସେମାନଙ୍କୁ ଅଭିନନ୍ଦନ ଜଣାଇଲେ। ସେଠାରୁ ବିଦାୟ ନେଲେ। ବାଟରେ କାଳେ କୌଣସି ଶତ୍ରୁ ଆକ୍ରମଣ କରିଦେବ, ସ୍ନେହାଧିକ୍ୟ ହେତୁ ଅଜାତ ଶତ୍ରୁ ଯୁଧିଷ୍ଠିରଙ୍କର ମନରେ ଏପରି ଆଶଙ୍କା ଜାତ ହୋଇଥିଲା। ସେଥିପାଇଁ ସେ ମଧୁସୂଦନ ଶ୍ରୀକୃଷ୍ଣଙ୍କର ସଙ୍ଗରେ ନିଜର ଚତୁରଙ୍ଗୀ ସେନା ପଠାଇଦେଲେ। ଗଭୀର ପ୍ରେମ ହେତୁ କୁରୁବଂଶୀ ପାଣ୍ଡବମାନେ ଭଗବାନଙ୍କର ସଙ୍ଗରେ ବହୁ ଦୂର ପର୍ଯ୍ୟନ୍ତ ବଳେଇ ଦେବାକୁ ଚାଲିଗଲେ। ସେମାନେ ତ ଭାବି ବିରହରେ ବ୍ୟାକୁଳ ହୋଇଯାଉଥିଲେ। ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ବହୁତ ବୁଝା ସୁଝାଇ ବିଦାୟ ଦେଲେ ଏବଂ ନିଜର ସାତ୍ୟକୀ, ଉଦ୍ଧବ ଆଦି ପ୍ରେମୀ ମିତ୍ରମାନଙ୍କ ସହିତ ଦ୍ୱାରକା ଯାତ୍ରା କଲେ। ହେ ସୌନକ, ସେ କୁରୁଜାଙ୍ଗଳ, ପାଞ୍ଚାଳ, ସୁରସେନ, ଯମୁନା ତଟବର୍ତ୍ତୀ ପ୍ରଦେଶ, ବ୍ରହ୍ମାବର୍ତ୍ତ, କୁରୁକ୍ଷେତ୍ର, ମତ୍ସ୍ୟ, ସାରସ୍ୱତ, ମରୁଧନ୍ୱ ଦେଶ ପାର ହୋଇ ସୌବୀର ଏବଂ ଆଭିର ଦେଶର ପଶ୍ଚିମସ୍ଥ ଆନର୍ତ୍ତ ଦେଶରେ ପହଞ୍ଚିଥିଲେ। ସେତେବେଳକୁ ଅଧିକ ଚାଲି ଚାଲି ଭଗବାନ ରଥର ଘୋଡ଼ାମାନେ ଥକି ପଡ଼ିଥିଲେ। ସେ ଦ୍ୱାରକା ବାହୁଡ଼ିବାର ବେଳେ ବାଟରେ ସ୍ଥାନେ ସ୍ଥାନେ ଲୋକେ ଉପହାର ଦ୍ୱାରା ତାଙ୍କୁ ସମ୍ମାନିତ କରୁଥାନ୍ତି। ସନ୍ଧ୍ୟା ହୋଇଗଲେ ସେ ରଥରୁ ଓହ୍ଲାଇ ପଡ଼ୁଥାନ୍ତି ଏବଂ ଜଳାଶୟକୁ ଯାଇ ସନ୍ଧ୍ୟା ବନ୍ଦନା କରୁଥାନ୍ତି। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣ ଏହି ଦିବ୍ୟ ପ୍ରସଙ୍ଗ ଏହିଠାରେ ପରିସମାପ୍ତି ଘଟନ୍ତି। ଯେଉଁମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଏହି ପ୍ରସଙ୍ଗକୁ ଶ୍ରବଣ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଆଧ୍ୟାତ୍ମିକ ଚ୍ୟାନେଲକୁ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରନ୍ତୁ, ପ୍ରସଙ୍ଗକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।